Excuse me. 잘 보이비? 저도 보이비. केबे समय थिला दूर दूरांतर को जाउथिबा यात्री माने पुरस्तम क्षेत्र को जाउथिबा ओडिसा बासी माने सांगरे चूड़ा चावल नै जाउथिले चूड़ा टिकिए धोई देई खाउथिले किंबा काहा घरे जाई चावल टिके रोसेई करी अन्न खाउथिले किंतु आज परिवर्तित समय रे सबु आडे जलखिया दुकान आ होटल माळमाळ एबे पुरी गले आपनकु सांगरे किछि नै कि जिबा दरकार नै ବରଂ ଆପଣ ଚାହୁଁଥିବା ସବୁ ଜିନିଷ ପୁରୀର ବଡ଼ଦାଣ୍ଡର ଶରଧାବାଲ୍ୟ ଦିକଡ଼େ ମିଳିଯିବ ତେବେ ଯେଉଁ ଜଳଖିଆ ଦୋକାନୀମାନେ ଆପଣଙ୍କୁ ଜଳଖିଆ ଦିଅନ୍ତି ଯେଉଁ ହୋଟେଲ୍ମାନେ ଆପଣଙ୍କୁ ଖାଦ୍ୟ ପରଷନ୍ତି ସେମାନେ କେତେ ଭଲ ଖାଦ୍ୟ ଆପଣଙ୍କୁ ଦିଅନ୍ତି କେତେ ଖରାପ ଖାଦ୍ୟ ଦିଅନ୍ତି ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ ହୋଇଯାଇଛି ସେମିତି ଜଣେ ଜଳଖିଆ ଦୋକାନୀ ଯିଏ ବହୁତ ସୁନାମ କମେଇଛନ୍ତି ଖରାପ ଖାଦ୍ୟ ଦେଇକି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଖାଇବାକୁ ଦେଇକି ଏବଂ ବହୁତ ପଇସା ବି ଦାବି କରନ୍ତି ତାଙ୍କ ଖାଦ୍ୟ ପାଇଁ ସେମିତି ଜଣେ ଜଳଖିଆ ଦୋକାନୀଙ୍କ ଉପରେ ଆଙ୍ଗୁଳି ଉଠିଛି ଜନସାଧାରଣଙ୍କର ତେଣୁ ତାଙ୍କୁ ଆସିବାକୁ ପଡ଼ିବ ତରଙ୍ଗ ଅଦାଲତକୁ ଆଉ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଜନତାଙ୍କର ସେ ହେଲେ ହରିହର ସାହୁ ପିତା କାଙ୍ଗାଳୀ ସାହୁ ଚାନ୍ଦବାଲି ଭଦ୍ରକର ବାସିନ୍ଦା ସେ ତାଙ୍କ ଜଳଖିଆ ଦୋକାନଟି କରିଛନ୍ତି ଭୁବନେଶ୍ୱର ରାଜଧାନୀର ବରମୁଣ୍ଡା ଅଞ୍ଚଳର ତ୍ରିନାଥ ବଜାରରେ ତେବେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଅଭିଯୁକ୍ତ ହରିହର ସାହୁଙ୍କୁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଦେବେ ହରିହର ସାହୁଙ୍କୁ ଅଦାଲତରେ ହାଜର କରାଯାଉ ହରିହର ସାହୁ ହାଜିର ହୋ ହରିହର ସାହୁ ହାଜିର ହୋ ହରିହର ସାହୁ ହାଜିର ହୋ ୟାକୁ ଛୁଇଁ କୁହନ୍ତୁ ଯାହା କହିବେ ସତ କହିବେ ୟାକୁ ଛୁଇଁ କୁହନ୍ତୁ ଯାହା କହିବି ସତ କହିବି ୟାକୁ ଛୁଇଁକି କହୁଛି ଯାହା କହିବି ସତ କହିବି କଣ କହିଲେ ଆପଣ ସତ କହିବି ସତ ଛଡ଼ା ମିଛ କହିବି ନାହିଁ ବସନ୍ତୁ ଆପଣଙ୍କର କଣ କଥା କହିବାର କିଛି ପ୍ରୋବ୍ଲେମ ଅଛି ଅଧା ବାଟରେ ଟିକେ ଅଟକେ ଏମିତି କଣ କହିଲେ ଆପଣ ନାଗେ ଆଚ୍ଛା ହରିହର ବାବୁ ଆପଣ ଚେଷ୍ଟା କରନ୍ତୁ ହରି ବୋଲି କୁହନ୍ତୁ ବେଟର ହରିବାବୁ ଆଜ୍ଞା ହରିବାବୁ ଆପଣଙ୍କ ବାପା 1975 ମସିହାରୁ ଭୁବନେଶ୍ୱରରେ ଗୋଟେ ଜଳଖିଆ ଦୋକାନ କରିଥିଲେ ବରମୁଣ୍ଡାର ତ୍ରିନାଥ ବଜାର ତ୍ରିନାଥ ବଜାରରେ କରିଛନ୍ତି ତ ତାପରେ ପରେ ଆପଣ ସେ ଜଳଖିଆ ଦୋକାନ ଚଳଉଛନ୍ତି ବାପାଙ୍କର ବହୁତ ସୁନାମ ଥିଲା ତେଣୁ ତ୍ରିନାଥ ବଜାର ଯିଏ ଆସେ ସିଏ ତମ ଦୋକାନକୁ ଆସେ ତ ଆଜି ତମେ ବାପାଙ୍କର ଏତେ ସୁନାମକୁ କାହିଁକି ଦୁର୍ନାମରେ ପରିଣତ କଲ ଯେ ବହୁତ ଲୋକ ଅଭିଯୋଗ କରିଛନ୍ତି ଯିଏ ଆପଣଙ୍କୁ କହିଛନ୍ତି ମିଛ କହିଛନ୍ତି ଏବେ ବି ମୁଁ ବରା ଛାଣିଲା ମାତ୍ରେ ସରିଯାଏ ଢିଲାପି କରିବା ମାତ୍ରେ ଅର୍ଡର ଦଉ ଦଉ ବେପାର ଶେଷ ମୁଁ ଛାଣୁ ଛାଣୁ 25 ଜଣଙ୍କର ଅର୍ଡର ଥାଏ ମୁଁ ଛାଣୁ ଛାଣୁ ପ୍ୟାକିଂ କରିକି ଦେଇଦିଏ ଗୋଟେ ବି ରହେ ନାହିଁ ହରିବାବୁ ଯଦି ମୋ ନାଁରେ କେହି ବି ଅଭିଯୋଗ କରିଛି କଣ କହିଲେ ଆପଣ ଯଦି ତାହେଲେ ବେପାର ହୁଅନ୍ତା କେମିତି ନାଇଁ ବେପାର ହଉଛି କିନ୍ତୁ ଯେଉଁମାନେ ଖାଉଛନ୍ତି ଆଜି ସେମାନେ 10 ଜାଗାରେ ଖାଉଛନ୍ତି ଘରେ ବି ବରା ବିରିବରା କରି ଖାଉଛନ୍ତି ସେମାନେ କହୁଛନ୍ତି ଯେ ଆପଣ ଏବେ ଯେଉଁ ଜିନିଷ ବିକୁଛନ୍ତି ଗଲା 5 ବର୍ଷ ହେଲାଣି ସବୁଯାକ ଭେଜାଲ ଗଲା 5 ବର୍ଷ ତଳୁ ସେ ଜିନିଷ ଗୁଡା ବହୁତ ମାନେ ଦାମ ପଇସା କମିଛି କମ ରେଟ୍ ଥିଲା ଥିଲା 5 ବର୍ଷ ହେଲାଣି ଯେଉଁଟା ସରକାର ବଦଳ ହେଲା ପରେ ବଢିଯାଇଛି କଣ କହିଲେ ଆପଣ ରେଟ୍ ବଢିଯାଇଛି ନାଇଁ ନାଇଁ ସବୁ ଠିକ ଅଛି ଆପଣ ବରାରେ ରୀତିମତ ଭାବରେ ସୁଜି ମିଶାଉଛନ୍ତି ବିରିର ରେଟ୍ ଆପଣ ମାର୍କେଟରେ ବର୍ତ୍ତମାନ କେତେ ଅଛି ଯଦି ଥରେ ଜାଣନ୍ତି ଜମାରୁ ଇଏ କମ୍ପ୍ଲେନ୍ ନାଇଁ ନାଇଁ ବିରି ରେଟ୍ ଯଦି ବଢିଛି ତାହେଲେ ଆପଣ ବରା ରେଟ୍ ବଢାଇ ପାରନ୍ତେ ଆପଣ ବିରିରେ ସୁଜି କାହିଁକି ମିଶାଇବେ
କରନ୍ତେ ନାହିଁ ନାହିଁ ଠିକ ଅଛି ଆପଣ ତାକୁ ଅଧିକ ଦାମରେ ବିକନ୍ତୁ କିନ୍ତୁ ଆପଣ ଭେଜାଲ କାହିଁକି ଦେଉଛନ୍ତି ଆପଣ ଖାଲି ବରାରେ ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଅଛି ଆପଣ ଖାଲି ବରାରେ ସୁଜି ମିଶଉ ନାହାନ୍ତି ବରା କଥାଟା ସରୁ ତାପରେ ଆପଣ ନିମିକି ବୁନ୍ଦିଆ ମିଠେଇ ସିଙ୍ଗଡ଼ା ଆଡ଼କୁ ଯିବେ ବିରି ରେଟ୍ ବର୍ତ୍ତମାନ ଯାହା ହେଲାଣି ମୁଁ ଯଦି ବର୍ତ୍ତମାନ କହିବି ପାଞ୍ଚ ଟଙ୍କାରେ ଗୋଟେ ଏଇ ସାଇଜ୍ ସେଣ୍ଟର କଣା ବରା ଦେବି କୋଉ ଖାଇବେ ନାହିଁ ଇଏ କହିବେ ଟଙ୍କିକିଆ ବରା ଦିଅ ଦେଟ୍ ଟୁ ଅଣ୍ଡ୍ରା ବରା ଦେବାକୁ ପଡ଼ିବ ମାଇ ବରା ଦେଲେ ଚଳିବ ନାହିଁ ଆପଣ ମାଇ ବରା କେଉଁଟା ଅଣ୍ଡ୍ରା ବରା କେଉଁଟା ଜାଣିଛନ୍ତି କି ନାହିଁ ଆରେ ବରାରେ କ'ଣ ଏଇ ପ୍ରକାର ଭେଦ ଅଛି ନା କ'ଣ ମାଇ ବରା ଯୋଉଟା କଣା ଗୋଟେ ଥାଏ ସେଇଟା ହେଉଛି ମାଇ ବରା ତ ଟଙ୍କା କରେ ମୁଁ ମାଇ ବରା ଦେଇପାରିବି ନାହିଁ ତେଣୁ ମୋତେ ବାଧ୍ୟ ହେଇକି ବିରି ତ ମୁଁ କମେଇ ପାରିବି ନାହିଁ ଲୋକଙ୍କ ପଇସା କମେଇ ପାରିବି କି ବଢେଇ ପାରିବି ନାହିଁ ତେଣୁ ମୁଁ ବାଧ୍ୟ ହେଇକି ବିରି ସାଙ୍ଗରେ ସୁଜି ମିଶଉଛି ଆଉ ଅନ୍ୟ ଜିନିଷ ଅଟା ଅଟା କଣ କହିଲେ ଆପଣ ଅଟା ଟିକେ ମିଶେଇବାକୁ ପଡିବ ଆଚ୍ଛା ପିଆଜିରେ ବି ଆପଣ ଅଟା ମିଶଉଛନ୍ତି ଏ ଅଭିଯୋଗ ଅଛି ସେଟା ଯୋଉଟାରେ ଅଟା ମିଶଉଛି ସେଟା ପିଆଜି ନୁହଁ ଆଉ ସେଟା କଣ ଲୋକଙ୍କର ଗୋଟେ ଧାରଣା ଅଛି ସେଟା ପିଆଜ ପଡିଛି ବୋଲି ପିଆଜି ନହେଲେ ମୁଁ ସେଟାରେ ବେଳେବେଳେ ବନ୍ଧା ପକେଇକି ବନ୍ଧାଛି ବନ୍ଧା ପକେଇକି ବନ୍ଧାଛି ନହେଲେ ଅଟା ପକେଇକି ଅଟା ଯିଏ କରିକି ତାକୁ ଦଉଛି କିନ୍ତୁ ଲୋକ ଯୋଉଟାକୁ ଆଙ୍ଗୁଳି ଦେଖିକି କହୁଛନ୍ତି ପିଆଜିରେ ଅଟା ପଡିଛି ପିଆଜି ଦିଅ ପିଆଜି ଦିଅ ମୁଁ ସେଇଟା ତାକୁ କଣ କହିଲେ ଆପଣ ସେଇଟା ହିଁ ତାକୁ ଦଉଛି ଓହୋ ତା ମାନେ ପିଆଜିରୁ ପିଆଜ ବି ଉଭାନ ହେଇଗଲାଣି ତ ଅଟା ମିଶିବା ଅଭିଯୋଗ ଠୁ ଇଏ ଆହୁରି ଗୁରୁତର ଅଭିଯୋଗ ଏ କଥାକୁ ନୋଟ୍ କରାଯାଉ ହରିହର ବାବୁ ଆପଣ ଏମିତି ଅବସ୍ଥା କରିଦେଲେଣି ସିଙ୍ଗଡ଼ା ସିଙ୍ଗଡ଼ାର ଗୋଟେ ସ୍ୱତନ୍ତ୍ର ଫ୍ଲେଭର ଅଛି ଆଳୁଚପର ଗୋଟେ ସ୍ୱତନ୍ତ୍ର ଫ୍ଲେଭର ଅଛି ଆପଣ ଯୋଉ ମସଲା କରୁଛନ୍ତି ତାକୁ ସିଙ୍ଗଡ଼ାରେ ଦଉଛନ୍ତି ଆଳୁଚପରେ ତାକୁ ସେଟା ଲୋକମାନଙ୍କୁ ମୁଁ ମାନେ କଣ ମାଗଣାରେ ଦଉଛନ୍ତି ଖୁସିରେ ଦଉଛନ୍ତି ଫ୍ରିରେ ଦୟା ମାନେ ଦୟା କରିକି ଦଉ ଦୟା କରିକି ଦଉଛି କାହିଁକି ଦୟା କରୁଛନ୍ତି ପଇସା ତ ଦଉଛନ୍ତି ଯୋଉ ମୁଁ ଥରେ ମଇଦାଟାକୁ ବେଲି ଦେଲା ପରେ ତାକୁ ଦୁଇ ପିସ୍ କରିକି ଯଦି ତାକୁ ଡାଇରେକ୍ଟ ଛାଣି ଦଉଛି ଦେଟ୍ ଇଜ୍ ପୁରୀ ପୁରୀଟା ମୁଁ ଟଙ୍କାଟେ ବିକୁଛି ଗୋଟେ ସିଙ୍ଗଡ଼ା ମୁଁ ଟଙ୍କାଟେ କଣ କହିଲେ ଆପଣ ଟଙ୍କା କରେ ବିକୁଛି ଦେନ୍ ମୁଁ କାହିଁକି ଖାଲି ମଇଦାଟାକୁ ଟଙ୍କାଟେ ନ ବିକୁଛି ତା ଭିତରେ ବର୍ଣ୍ଣସମୂହ ଆଳୁଟା ଦେଇକି କାହିଁକି ଟଙ୍କାଟେ ବିକି ତେଣୁ ଯଦି ମୁଁ ଆଳୁ ମସଲା କିଛି ଦଉଛି ସେଇଟା ମୋର ଫ୍ରିରେ ଦୟାରେ ଦୟା ଦୟା ମୁଁ ଆଳୁ ଦେଇପାରେ ଚିପ୍ସ ବୁଲଡର ଦେଲେ ବି ତମେ ଖାଇବା ପାଇଁ ବାଧ୍ୟ କଣ କହିଲେ ଆପଣ ବାଧ୍ୟ ଆପଣ ଆପଣ ଗୁଲୁଗୁଲା ବାସି ଗୁଲୁଗୁଲା ଦଉଛନ୍ତି ସମସ୍ତଙ୍କୁ ଏ ଏ ଏ ଅଭିଯୋଗ ବି ଅଛି ନା ବାସି ମୁଁ ଦିଏ ନାହିଁ ରିସେଣ୍ଟ ଛାଣିକି ଦିଏ ଗଲା କାଲ ଯଦି ରହିଥାଏ ତାକୁ ଆଉ ଥରେ ଗୋଳେଇକି ମୁଁ ନୂଆ ଛାଣନ୍ତି ନୂଆ ଛାଣେ କିନ୍ତୁ ପୁରୁଣା ବାସି ମସଲା ବାସି ଗୁଲୁଗୁଲା ନୂଆ ଆଇଟମ ନୂଆ ହରିହର ସାହୁ ଆପଣ ଭୁବନେଶ୍ୱର ଖୋଦ ରାଜଧାନୀରେ ଆପଣ କରିଛନ୍ତି ଜଳଖିଆ ଦୋକାନ ଆପଣଙ୍କ ବାପା ଜଣେ ନାମୀ ଗୁଡ଼ିଆ ଥିଲେ କିନ୍ତୁ ଆଜି ଆପଣଙ୍କ ନାଁରେ ଅଭିଯୋଗ ଅନେକ ପ୍ରଥମ ଅଭିଯୋଗ ହେଲା ଆପଣ ସବୁ ଜିନିଷରେ ଭେଜାଲ କରୁଛନ୍ତି ତା ବି ଆପଣ କହିଲେ ଯେ ଦରଦାମ ବଢ଼ିଯାଉଛି ତେଣୁ ମୋତେ ଭେଜାଲ କରିବାକୁ ପଡ଼ୁଛି କିନ୍ତୁ କାହିଁକି ଆପଣ ତ ଦରଦାମ ବଢ଼େଇ ପାରନ୍ତେ ଆଜି ଏମିତି ଅବସ୍ଥା ଆସି ପହଞ୍ଚିଛି ମୁଁ ମାନ୍ୟବର ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରିବି ଯେ ଏଙ୍କ ଦୋକାନକୁ ଯଦି କେହି ପିଲା ଯାଉଛନ୍ତି ତାଙ୍କ ବାପା ମାଆ ପଠାଉଛନ୍ତି ଛେନାପୋଡ଼ ଆଣ ବୋଲି ତ ପିଲାମାନେ ଏଇ ବାପା ମାଆଙ୍କୁ କହିଲେଣି ସୁଜି ପୋଡ଼ ଆଣିବା ହରିଭାଇ ଦୋକାନରୁ ସୁଜି ପୋଡ଼ ଆଣିବା ତ ଛେନା କୁଆଡ଼େ ଗଲା ଆପଣ ଯଦି ଛେନା ବିକିବେ ଛେନାର ଦାମ ବଢ଼ିଛି ତାହେଲେ ଦର ବଢ଼ାନ୍ତୁ ଏ କଥାଟି ଆପଣଙ୍କୁ ଯିଏ କହିଛି ସେ ମିଛ କହିଛି ଆପଣଙ୍କୁ କାହିଁକି ମୁଁ କହୁଛି ନା ଆକ୍ଚୁଆଲି ପୃଥିବୀରେ ଯେତିକି ବର୍ତ୍ତମାନ ଓଡ଼ିଆ ଏ ଯୋଉ ବରା ପିଆଜି ତାପରେ ଜଳଖିଆ ଦୋକାନୀ କରିଛନ୍ତି ସେମାନେ ଯଦି ଛେନାପୋଡ଼ ବିକୁଛନ୍ତି 100% ବର୍ତ୍ତମାନ ଛେନାପୋଡ଼ କେହି କରୁନାହାନ୍ତି କିନ୍ତୁ ସେଇଟା ସେଇ ଯୋଉ ଆପଣ ଯୋଉ କହିଲେ ସୁଜି ପୋଡ଼ କଣ କହିଲେ ଆପଣ ସୁଜି ପୋଡ଼ ନୁହଁ ତାଙ୍କର ଯୋଉ ରସଗୋଲା କାଲାଜାମ ତାପରେ ଯୋଉ ଛେନାର ଯୋଉ ଆଇଟମ ଗୁଡା ଦୀର୍ଘ 15 ଦିନ ଧରିକି ରହିଯାଇଥାଏ ତାକୁ ସେମାନେ ଗାଈ କୁକୁରକୁ ନ ଦେଇକି ଗ୍ରାଇଣ୍ଡରରେ ପକେଇକି ଗ୍ରାଇଣ୍ଡିଂ କରିକି ମାନେ ଫୋପାଡ଼ି ଦିଅନ୍ତି ଛେନାପୋଡ଼ କରିକି ବିକି ଦିଅନ୍ତି ଛେଳା ହେନାପୋଡ଼ କିନ୍ତୁ ବାସି ଏଇଟା ବହୁତ ଟେଷ୍ଟି ବହୁତ
ସ୍ୱାସ୍ଥ୍ୟକର କିନ୍ତୁ କେବେ ହେଇନଥିବ। ଭଲ ଲାଗେ, ଭଲ ଲାଗେ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ବିପଦ। ଆଚ୍ଛା, ଆପଣ ତ ଭେଜାଲ କରୁଛନ୍ତି, କହୁଛନ୍ତି ଯେ ସେଥିରେ କିଛି ଦେହ ଖରାପ ହବନି, ଯଦିଓ ଜଳଖିଆର ବା ଖାଦ୍ୟର ସିଧାସଳଖ ସ୍ୱାସ୍ଥ୍ୟ ସହ ସମ୍ପର୍କ ଅଛି, କିନ୍ତୁ ଆପଣ ବଡ଼ ଅସନା ଆଉ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ମୋର ଗୋଟେ ଆଜ୍ଞା ଏଇ ସାଇଜ୍ର ଗୋଟେ କାଠ କେବିନ, କାଠ କେବିନ ଭିତରେ ଲୋକଙ୍କର ବହୁତ ଡିମାଣ୍ଡ ଯେ ହରି ଭାଇର ବରା ଖାଇବେ, ହରି ଭାଇର ପିଆଜି ଖାଇବେ, ସିଙ୍ଗଡ଼ା ଖାଇବେ, ପୁରୀ ତରକାରୀ ଖାଇବେ। କ'ଣ କହିଲେ ଆପଣ, ସବୁ ଆଇଟମ୍ ଗୁଡ଼ା ଆପଣ ଜାଣିଛନ୍ତି। ଆଉ ଏବଂ ସେଇଟା କ'ଣ, ଛେନାପୋଡ଼, ଛେନାପୋଡ଼ ଛେନାପୋଡ଼ ଖାଇବେ। ତ ଯଦି ଲୋକ ଆସୁଛନ୍ତି, କମ୍ପ୍ଲେନ୍ କୁଆଡ଼ୁ ଆଇଲା? ହରିବାବୁ, କମ୍ପ୍ଲେନ୍ ଆସିଛି ଯେ ଆପଣଙ୍କର ଯୋଉ ଜିଲାପି ତିଆରି କରନ୍ତି, ଆଜ୍ଞା, ଯୋଉ ଜିଲାପି ଆଣ ରଖନ୍ତି, ସେ ହାଣ୍ଡିକୁ ଆପଣ ଧୁଅନ୍ତି ନାହିଁ ମାସ ମାସ ଧରି, ଏବଂ ଜିଲାପି ଯୋଉ ତିଆରି କରନ୍ତି ସରା ବା ସଡ଼େଇ, ତାକୁ ମଧ୍ୟ ଆପଣ ଧୁଅନ୍ତି ନାହିଁ। ଶୁଣନ୍ତୁ, ପୃଥିବୀରେ ଯେତିକି ଓଡ଼ିଆ ଜିଲାପି କରନ୍ତି, ସେମାନଙ୍କୁ ଯାଇକି ପଚାରିବେ ସେ ଯୋଉ ହାଣଟା ଯେତେ ପଚିବ ସେଇ ଭିତରେ କଣ, ସେଇଟା ଆଣ ଭିତରେ ମାନେ ବୁଝିପାରୁନି, ସ୍ପଷ୍ଟ କରି କୁହନ୍ତୁ ଆପଣ, ନହେଲେ ଚିନ୍ତା କରନ୍ତୁ, ଆରାମସେ ଚିନ୍ତା କରନ୍ତୁ। ପୋକ ଆଣ ଭିତରେ ପୋକ ପୋକ ହେଇଗଲେ ହିଁ ଝିଲାପିଟା ସେତେ ଟେଷ୍ଟି ହୁଏ। କିନ୍ତୁ ତାକୁ ଧୋଇବା କ'ଣ ଆବଶ୍ୟକ ନାହିଁ? ଧୋଇଲେ ଜିଲେପି ପାଗ ବାନ୍ଧିବନି ଆଜ୍ଞା। ପୃଥିବୀରେ ଯେତିକି ଜିଲିପି ବିକୁଛନ୍ତି, ଯାଇକି ପଚାରନ୍ତୁ, ସେ ଆଣଟା ଯେତେ ଖଟା ହେଇକି ପଚିବ ସେତେ ଜିଲିପି ସେତେ ବାନ୍ଧ ବାନ୍ଧିବ। ତାମାନେ ସେଟା ସେମିତି ଅଧୁଆ ରହିବାଟା ଉଚିତ ଆପଣଙ୍କ ହିସାବରେ? ଉଚିତ, ଯେମିତି ପଖାଳଟା ଖଟା ହେଲେ ଭଲ ଲାଗେ, ରସୁଣଟା ଗନ୍ଧେଇଲେ ଭଲ ଲାଗେ, ପିଆଜ ଚୁନୁ ଚୁନୁ ହେଲେ ଭଲ ଲାଗେ, ସେମିତି ଝିଲିପି ଆଣଟା ଖଟା ହେଲେ ଝିଲିପି ଭଲ ଲାଗେ, ସ୍ୱାଦ ଲାଗେ, କହିଲେ ଆପଣ ବଢ଼ିଆ ଲାଗେ। ଠିକ୍ ଅଛି ହରିବାବୁ, ଆପଣଙ୍କ ନାଁରେ ସେଇ ତ୍ରିନାଥ ବଜାରର କିଛି ଲୋକ ଅଭିଯୋଗ କରିଛନ୍ତି, ଆପଣ ଯୋଉ ଛୁରୀରେ ପିଆଜ କାଟନ୍ତି, ଯୋଉ ଛୁରୀରେ ଆଳୁ କାଟନ୍ତି ପକୁଡ଼ି କରିବା ପାଇଁ, ସେଇ ଛୁରୀରେ ଆପଣ ପ୍ରାୟ ସମୟରେ ପିଠି କୁଣ୍ଡେଇ ହେଉଥାନ୍ତି, ଆପଣଙ୍କର ଯଦି କିଛି ଚର୍ମ ରୋଗ ଅଛି ଆପଣ ସେ ପିଆଜ କାଟିକି ଦେଲାବେଳେ ଯଦି ଝାଳ ପୋଛିକି ମୁଁ କାଟିଲି, ତାହେଲେ ଲୁଣ ମିଶେଇକି ଦେଲି, ଆପଣ ଆଉ ଲୁଣ ମିଶେଇବା ଦରକାର ନାହିଁ, ଜାଣିଶୁଣି କରନ୍ତି? ନା ନା, ଜାଣିଶୁଣିକି ନାହିଁ, ମୁଁ ପିଆଜଟା କାଟୁଛି, କାଟିଲା ବେଳେ ହଠାତ୍ ପିଠିଟା କୁଣ୍ଡେଇ ହେଲା। ମୁଁ କ'ଣ ଆସିଷ୍ଟାଣ୍ଟ ରଖିଛି, ପାଞ୍ଚ ଜଣ ଆସିକି ମୋ ପିଠିଟା କୁଣ୍ଡା, ମୋ ରାମ୍ପି ଦିଅ, ମୋ କାନ ଗୁଣ୍ଡେଇ ଦିଅ, ମୁଁ କଥାବାର୍ତ୍ତା କରନ୍ତୁ। ଆପଣ ଅଦାଲତ ଭିତରେ ଅଛନ୍ତି, ଭାଷା ସଂଯୋଗ କରି କଥାବାର୍ତ୍ତା କରନ୍ତୁ, ଜାଣିନାହାନ୍ତି ଭାଷା ଆପଣ, କୁହନ୍ତୁ ଆରାମସେ କୁହନ୍ତୁ। ମୁଁ କ'ଣ କହିବି ମାନେ, ରାମ୍ପି ରୁମ୍ପି ହେଲେ ମୁଁ ସେଇ ଛୁରୀଟାରେ ହିଁ କରେ, ତାଦ୍ୱାରା କାହାରି ଝାଡ଼ା ହେଇନାହିଁ, ଗ୍ୟାଷ୍ଟ୍ରିକ କଲିକି କିଛି ବାହାରି ହେଇନାହିଁ। କିନ୍ତୁ ଆପଣ ପ୍ରାୟ ସମୟରେ ଗୋଟେ ପାନ ପିକ ପକେଇବା ପାଇଁ ଗୋଟେ ଦାନୀ ରଖିଛନ୍ତି, ସେଇଠି ଆପଣ ରୋଷେଇ କରୁଥିବେ, ସେଇ ପାନ ପିକ ଦାନୀ, ଇଏ ଅଭିଯୋଗ କରିଛନ୍ତି ଜଣେ ଲେକ୍ଚରର, ଅଧ୍ୟାପକ ଜଣେ ବାଣୀବିହାରରେ ଅଛନ୍ତି, ସେ ଅଭିଯୋଗ କରିଛନ୍ତି ଆପଣ ସବୁବେଳେ ପାନ ଛେପ ପକଉଥାନ୍ତି, ଏମିତି ବି ଅବସ୍ଥା ହେଇଛି, ଆଳୁଚପ ଭିତରୁ ଗୁଆ ବାହାରିଛି, ଏ ଅବସ୍ଥା ହେଇଛି। ଶୁଣ, ଆପଣ ଆଳୁଚପଟା ଖାଇଲା ପରେ ଯାଇ ପାନ ଖାଇବେ, ଗୋଟୁଆ ଖାଇବେ, ମୁଁ ଯଦି ଇଆଡ଼ୁ ପକେଇକି ଦେଇଦିନି, ଆପଣ ଆହୁରି 25 ପେଜ ଏକ୍ସଟ୍ରା କରି ଦେବା କଥା, କଥା ବୁଝିବ ନା? ଏଇଟା ଯୁକ୍ତି ନୁହେଁ, ଛାଡ଼ନ୍ତୁ, ଆପଣ କାହିଁକି ଅସ୍ୱାସ୍ଥ୍ୟକର କରୁଛନ୍ତି, ପାନ ଖାଉଛନ୍ତି କାହିଁକି, କାମ କଲାବେଳେ ଛେପ ପକଉଛନ୍ତି କ'ଣ ପାଇଁ? ଆପଣ ପାନ କାହିଁକି ଖାଉଛନ୍ତି? ଆପଣ ଖାଉଛନ୍ତି ଖୁସି ପାଇଁ, ମୁଁ ବି ଖାଉଛି ମୋ ଖୁସି ପାଇଁ, ଖାଲଟାରେ ବସିକି ବରା ଛାଡ଼ୁଛି, ସେଇ ଭିତରେ ଗୋଟେ ଗୋଟେ ଖାଇଦେଉଛନ୍ତି, ଖାଇଦେଉଛି ମୁଁ ତାକୁ ଛଣାଛୁଣି କଲାବେଳେ ଆପଣ ଆସିକି ମାଗିଲେ, ହରି ଭାଇ 20 ଟଙ୍କାରେ ବରା ଦିଅନ୍ତୁ, କୁହନ୍ତୁ ମୁଁ ଛାଡ଼ୁ, ମୁଁ କହିବି ହଁ ଠିକ୍ ଅଛି, ଗରାଖ କହିଲେ ନା କୁ। ଆଚ୍ଛା ହରିବାବୁ, 20 ଟଙ୍କାର ବରା ଦେଲେ, ହରିବାବୁ କ'ଣ କହିଲେ ଆପଣ, କହୁନାହାନ୍ତି କ'ଣ କହିଲେ, କ'ଣ କହିଲେ ଆପଣ, ଆରେ କ'ଣଟା କହିଲେ ଶୁଭୁ ନାହିଁ, ଏଇ ଯୋଉ କଥାଟି ମୁଁ କହିଲି, ମତେ କାମ ବେଳେ ତମେ କୋଉ ପଚାରୁଛ? ଭାଷା ସଂଯୋଗ କରନ୍ତୁ ଆପଣ, ଏଇଟା ଅଦାଲତ ନା, ମୋ କାମ କଲାବେଳେ ତମେ ପଚାରନି, ଦେଖୁଛ ସେ ଲୋକଟା ମାନେ ବରା ଛାଣୁଛି, ଛାଣୁଛି କୋଉ ହିସାବରେ ପଚାରିବ, ଛାଣି ସାମ୍ନେ ତମେ ପଚାରିବ ନା, ସେ କାଣ୍ଡ ଜ୍ଞାନ ନାହିଁ, ତେଣୁ ଛପଟା ମୋର ପକେଇବାର ଅଛି, ପୁଣି ସେଇ ହାତରେ ବରାଟା କଣ୍ଟିନ୍ୟୁ କରିବାର ଅଛି, ତେଲ ଗରମ ଅଛି, ବରା ପଡ଼ିଯିବ। ଏ ସବୁ ଅସନା ପରେ ବି ଆପଣ ଆଉ କିଛି ଅସନା କରନ୍ତି ଯୋଉଟା କରିବା କଥା ନୁହଁ? ଯଥା
ହରିବାବୁ, ଆପଣଙ୍କ ଜଳଖିଆ ଦୋକାନରେ ଆପଣ କିଛି ଜିନିଷ ଅସନା କରନ୍ତି, କିନ୍ତୁ ଯୋଉ ଜିନିଷ ଅସନା କରିବା କଥା ନୁହଁ ତାକୁ ବି ଆପଣ ଅସନା କରନ୍ତି। ଆପଣ ଜଳଖିଆ ଦୋକାନ କରିଛନ୍ତି, ଯୋଉ ବାସନ ରେ ଆପଣ ଖାଇବାକୁ ଦଉଛନ୍ତି ଆପଣ କହୁଛନ୍ତି ସେ ବାସନ ନିଜେ ଧୋଇବେ, ୟାର କଣ କାରଣ? ମୁଁ କଣ ତାଙ୍କ ମାଇପ? ଯଦି ଏତେ ସୌକିନରେ ଖାଇବାର ଅଛି, ଖାଇକି ଗଇତାଗିରି ଦେଖେଇବ, ବାସନ ପକେଇକି ପଳେଇବ, ତମେ ଯାଇ ନେଇକି ପଳଉନ, ଘରେ ଖାଇବ, ତମ ସ୍ତ୍ରୀ ସଫା କରିବେ। କୋଉ ଜାତି ହେଇଥିବେ? ମୁଁ ଗୋଟେ ଗୁଡ଼ିଆ ଘର ଟୋକା, ମୁଁ କାହିଁକି ଅଲଗା ଲୋକଙ୍କୁ ବାସନ ଧୋଇ? ଆପଣ ବିଶ୍ୱାସ କରିବେନି, ଆପଣ କେନ୍ଦ୍ରାପଡ଼ା ସାଇଡ୍ ଯିବେ, ଆମ ଗାଁ ଭଦ୍ରକ ଚାନ୍ଦେବାଲି ସାଇଡ୍, ଅଡ଼ଶପୁର ନିଆଳି ନିମାପଡ଼ା ସେପଟ ଏରିଆକୁ ଯିବେ, ଆପଣ ଖାଇବେ, ଆପଣଙ୍କ ଚା ଗିଲାସ ଆପଣ ନିଜେ ଧୋଇବେ। କଣ କହିଲେ ଆପଣ? ଏ କଥାଟା କାହିଁ କରୁଛନ୍ତି ଆପଣ? ଯଦି ତାଙ୍କୁ ଜଳଖିଆ ଦଉଛନ୍ତି ଆପଣ ପତ୍ର ଠେଲା ଦେଇ ପାରନ୍ତି। ସେବା କରୁଛୁ ଆଜ୍ଞା, ଆମେ ଲେଟିନ କରୁଛୁ ବୋଲି ଆପଣଙ୍କ ଧୋଇଦବୁ ସେ କଥା? ହାସା ସଂଯତ କରନ୍ତୁ। ଆପଣ ଯୋଉ ଅନ୍ୟମାନଙ୍କୁ କହୁଛନ୍ତି ଯେ ନିଜ ବାସନ ନିଜେ ଧୋଇବେ, ତା ଦ୍ୱାରା କଣ ହଉଛି? ସେମାନେ ଠିକ ଭାବରେ ଧୋଉନାହାନ୍ତି ଏବଂ ପରବର୍ତ୍ତୀ ଗରାଖ ଆସିଲେ। ଏଇଟା ଗୋଟେ କଥା, ଆପଣ ଟିକେ ପାଣିରେ ପିଛୁଳେଇକି ରଖିଦିଅନ୍ତୁ, ମୁଁ ଯେତେବେଳେ ନେକ୍ସଟ କଷ୍ଟମର ଅଛି ପୁଣି ତାକୁ ପାଣିରେ ଧୋଇକି ଦଉଛି। ଆପଣ ଯୋଉଟା ଧୋଇଛନ୍ତି ସେଟା ସେଟା ଠିକ ନୁହଁ, ଫାଇନାଲ ନୁହଁ, ଆଉ ଥରେ ପିଛୁଳେଇକି ରଖନ୍ତି ଆଜ୍ଞା। ତ ଆଉ ଗୋଟେ କଥା ହେଲା, ଚା ଗ୍ଲାସକୁ ଆପଣ ପୁରା ଧୁଅନ୍ତି ନାହିଁ, ଚା ଗ୍ଲାସକୁ ଖାଲି ଟିକେ ପାଣି ହାତ ମାରିଦେ। ଆପଣ ଚାହା ଗୋଟେ ପିଇଲେ ମାନେ ମତେ କଣ କଣ କହିବାକୁ ଚାହାନ୍ତି? ମିଛରେ ହଉ ପଛେ ଗୋଟେ ଚା ପିଇଲେ ଆପଣ, ଯେମିତି ଆପଣ ପିଅନ୍ତି ସେମିତି ମୁଁ ପିଇବି, ଏମିତି ଏତିକି ଟିକେ ନାଗୁଛି ଦେଟି ଚୁମା ଭଳିଆ, ସେତିକି କେତେ ପାଣି ଦରକାର ଟିକେ ଗିଲାସ ଡାଲେ ନେକ୍ସଟ। ତାମାନେ ଆପଣ ସେଇ ଖାଲି ଉପରଟା ହିଁ ଧୋଇବେ, ଭିତର ଧୋଇବେନି? ଭିତରେ କିଛି ଇନଫେକ୍ସନ ନାହିଁ। ଦେଖନ୍ତୁ ହରିବାବୁ, ଆପଣଙ୍କର ବାପାଙ୍କର ବହୁତ ନାଁ ଥିଲା, ବାପା ବହୁତ ନାଁ କରିଥିଲେ, ଭଲ ଜିନିଷ ଦଉଥିଲେ, ଆଜି ଆପଣ ଭେଜାଲ କଲେଣି। ଆପଣ ଯୋଉଭଳି ଭାବେ ଶସ୍ତା ତେଲ ବ୍ୟବହାର କରୁଛନ୍ତି, ତ ସେଥିରେ ଲୋକମାନଙ୍କର ଦେହ ଖରାପ ହବ, ପେଟ ବେମାରୀ ହବ। ବିଶ୍ୱାସ କରନ୍ତୁ ଆଜ୍ଞା, ଦରଦାମ ଯୋଉ ରେଟର ବଢିଲା ବଢିଛି, ମୁଁ ଏବେ ଥରେ ମଝିରେ ବହୁତ କମ ରେଟ୍ ବାଲା ତେଲ ଖୋଜିକି ମଝିରେ ପୋଡ଼ା ମୋବିଲରେ ଛାଣୁଥିଲି, ଖାଇ ହେଲା ନାହିଁ, ନହେଲେ ତାକୁ ପୋଡ଼ା ମୋବିଲରେ ବି ଛାଣିକି ସିଙ୍ଗଡ଼ା ଜିଲିପି ମୁଁ ଦିଅନ୍ତି। ପୋଡ଼ା ମୋବିଲ ନା ନା, ଆପଣ ବୁଝୁନାହାନ୍ତି କାହିଁକି, ଲୋକ ଟଙ୍କେରୁ ଉଠିବେ ନାହିଁ। ମୁଁ ଇଏ ଜିନିଷ ଯେତେବେଳେ 40 ଟଙ୍କାରୁ ଆସିକି 120 ପହଞ୍ଚିଲାଣି, 4×12 120 ଟଙ୍କା, ମୁଁ ତିନି ଗୁଣ ରେଟ୍ ବଢେଇବା କଥା ଟଙ୍କିକିଆ ଜିନିଷକୁ, 3 ଟଙ୍କା 2 ଟଙ୍କିଆ ଜିନିଷକୁ 6 ଟଙ୍କା ରେ କଣ କହିଲେ ଆପଣ? 6 ଟଙ୍କାରେ ବିକିବା କଥା, ତାକୁ ତ ମୁଁ ବିକୁ ନାହିଁ, ତ ମୁଁ ମୋ କ୍ୱାଲିଟିରେ ନୋ ଡାଉଟ୍ କମ୍ପ୍ରମାଇଜ୍ କରିବି, ଯଦି ନ କରିବି କେମିତି ହବ? କିରୋସିନିରେ ବି ଛାଣିକି ବିକିଥିଲେ ଆପଣ କହିଥାନ୍ତେ, ମୁଁ କିନ୍ତୁ ଷ୍ଟିଲ୍ ନାଓ ମୁଁ ରିଫାଇନରେ ହିଁ ଛାଣିକି ଦଉଛି। ତ ଆଉ କ'ଣ କିଛି ବାଟ ବାହାରିନି ଯେ ଲୋକମାନେ ଅଧିକା ପଇସା ଟିକେ ଦେବେ, ଆପଣ ଭଲ ଜିନିଷ ଦେବେ, ଆପଣ ଚେଷ୍ଟା କରିନାହାନ୍ତି? ପେଟ୍ରୋଲ ରେଟ୍ ବଢ଼ିଲା, ଗାଡ଼ି ଗାଡ଼ି ଭଡ଼ା, ଡିଜେଲ ରେଟ୍ ବଢ଼ିଲା, ବସ୍ ବାଲା ଷ୍ଟ୍ରାଇକ୍ କଲେ, ଷ୍ଟ୍ରାଇକ୍ କରିବେ ବୋଲି କହିଲେ ଯେ ତମେ ସରକାର ତାଙ୍କର ବଢେଇଦେଲ, କାହିଁକି ନା ତମ ଡିପାର୍ଟମେଣ୍ଟାଲ ହେଡ୍ ଗୋଟେ ପରିବହନ ବିଭାଗ ଅଛି, କମ୍ପ୍ଲେନ୍ କରିବ ସାରା ଓଡ଼ିଶାରେ ଯେତିକି ଘରୋଇ ଗାଡି ଚାଳକ ବସ୍ ଅଛି, ଆମେ ଗାଡି ବନ୍ଦ କରିଦେବୁ, ରେଟ୍ ବଢେଇଦେଲ ରାତାରାତି, ଆମର ଆମ ଭାଗ୍ୟ ଖରାପ, ଆମର ଜଳଖିଆ ମନ୍ତ୍ରୀ କେହି ନାହାନ୍ତି, ସିଏ ଖାଲି ସ୍କ୍ୱାଡ ହେଇକି ଚେକିଂ କରିବେ ଖାଇବାରେ କୋଉଠି ସୁଜି ମିଶେଇଲ, ରେଟ୍ ବଢେଇବା କଥା ଚିନ୍ତା କରୁନାହାନ୍ତି, ଯଦି ବିରି ରେଟ୍ ବଢ଼ିଲା ବରା ରେଟ୍ ବଢ଼ାଉ, ଯଦି ସିଙ୍ଗଡ଼ା କ୍ଷୀର ରେଟ୍ ବଢ଼ିଲା ଛେନା ରେଟ୍ ବଢ଼ାଉ, ତା ବାବଦକୁ କେହି ଚିନ୍ତା କରୁନାହାନ୍ତି, ଆମକୁ ଫାଇନାଲି କହିବ ତମେ ଭେଜାଲ କରୁଛ, ଆମେ ଆମେ ଆକ୍ଚୁଆଲି ସାର୍ ବାଧ୍ୟ, କ'ଣ କହିଲେ ଆଜ୍ଞା? ବାଧ୍ୟ ଆଜ୍ଞା। ଆପଣଙ୍କ ଦୋକାନରେ ଅପରିଷ୍କାର ଅପରିଚ୍ଛନ୍ନତା ଏତେ ବଢ଼ିଯାଇଛି ଯେ ସିଧାସଳଖ ଭାବେ ଅଭିଯୋଗ କରିବା ପାଇଁ ଆପଣଙ୍କର ଜଣେ ଗରାଖ ଯିଏ ଆପଣଙ୍କ ଦୋକାନରୁ ଖାଇଥିଲେ ସିଏ ଏଠି ଉପସ୍ଥିତ ଅଛନ୍ତି, ରାକେଶ ପରିଡ଼ା। ତ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ରାକେଶ ପରିଡ଼ାଙ୍କୁ ଅନୁମତି ଦେବେ କାଠଗଡ଼ାକୁ ଆସିବା ପାଇଁ। ରାକେଶ ପରିଡ଼ା,
କାଠଗଡ଼ା ଭିତରକୁ ଆସନ୍ତୁ। କେତେ ଏଇଗୁଡ଼ା ଇଞ୍ଜିନିୟରିଂ ପିଲା କିଏ ହେଇଥିବ? ତମେ ତ ନ ଖାଇନେବି ତମକୁ ଝାଡ଼ା ହବ, ତମେ କମ୍ପ୍ଲେନ୍ କ'ଣ କରୁଛ ମୋତେ? ହଁ ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି। ରାକେଶ ବାବୁ, ଇଏ ହରି ବାବୁ, ଆପଣ ଯୋଉ ତ୍ରିନାଥ ବଜାରରେ ତାଙ୍କ ଦୋକାନରୁ ଖାଇଥିଲେ, କମ୍ପ୍ଲେନ୍ କରିଛନ୍ତି, କ'ଣ ହେଲା? କୋଉ ଜିନିଷରେ ସିଏ ଅସ୍ୱାସ୍ଥ୍ୟକର ବା ଅସନା କରିକି ଦେଲେ ଆପଣ ଭାରି ବିରକ୍ତ ହେଲେ ଏବଂ ଆଜି ଅଭିଯୋଗ କରିଛନ୍ତି? ଆଜ୍ଞା, ଗାର୍ଲଫ୍ରେଣ୍ଡକୁ ନେଇକି ଯାଉଥିଲି ପାର୍କ, ରାସ୍ତାରେ ଆସିଲା ଆସି ତାକୁ ବହୁତ ଭୋକ ଗଲା, କ'ଣ ଖାଇବାକୁ ଦେବି? ଆଙ୍କ ହୋଟେଲକୁ ଆସ, ବଡ଼ ଫାଇଭ ଷ୍ଟାର ହୋଟେଲକୁ ଟିକେ ଚୁପ୍ ନେଇକି କହିବାକୁ ଦିଅନ୍ତୁ। ଆଠଟା ଆଳୁଚପ କିଣିଲି, ତା ଦେହରୁ ଛଅଟା ଯାକରେ ଚୁଟି ବାହାରିଲା, କି ଭଳିଆ ଛାଣୁଛ କିଅ? ଆଜ୍ଞା, ଏ କଥା କ'ଣ ସତ? ନା ଶୁଣନ୍ତୁ, ଇଏ ବାବୁ ଚୁଟି ବାହାରିବା କଥାରୁ ମୋର ମନେ ପଡ଼ିଲା, ଆକ୍ଚୁଆଲି ସେଦିନ ମୋର ଦୋକାନରେ ମୁଁ ନିଜେ ଛାଣୁନଥିଲି ଆଜ୍ଞା, ମୋର ଅସୁବିଧା ଟିକେ ଥିଲା, ମୋ ଭଉଣୀ ବାହାଘର ଥିଲା, ସେଦିନ ଆଉ ଗୋଟେ ମିସ୍ତ୍ରୀ ଯେଉଁ ମୁଁ ରଖିଥିଲି ସିଏ ବି ନଥିଲା, ତା ସାନ ଭାଇକି ଡାକି ଦେଇଥିଲା ଯେ ତା ସାନ ଭାଇର ହାତଟା ଏଇଠୁ ପାଖରୁ ନଥିଲା। ଆଚ୍ଛା, ତେଣୁ ସିଏ କ'ଣ କରୁଥିଲା, ଆଳୁଟାକୁ ଏମିତି ଚକଟି ଦେଇକି କାଖରେ ଏମିତି କରିକି ଛାଣିକି ଦେଉଥିଲା, ତେଣୁ ଚୁଟି ପଳେଇ ଆସିଥିବ ମୋର, ଠିକ ଠିକ ଏଇଟାକୁ ମାଇଣ୍ଡ କରିବାର ନାହିଁ। ଆଚ୍ଛା ଭାଇ, ମୋତେ ଖାଲି ଗୋଟେ କଥା କହିବ, ତମେ ଯେଉଁ ତମେ ଆଉ ତମ ଗାର୍ଲଫ୍ରେଣ୍ଡ ଆସିଥିଲ, ତମେ ସେଦିନ ବରା ଖାଇଛ କି? ନାଇଁ ତ, ବଞ୍ଚିଗଲ ପଳାଓ। ଆଚ୍ଛା ଠିକ ଅଛି, ରାକେଶ ବାବୁ ଏବେ ଆପଣ ଆସିପାରନ୍ତି। ତ ମାନ୍ୟବର ବିଚାରପତିଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଏଇ ଯେଉଁ ହରିବାବୁ ଯେଉଁ ଜଳଖିଆ ଦୋକାନ କରିଛନ୍ତି ତାଙ୍କ ନାଁରେ ଅଭିଯୋଗ ବହୁତ ଆସିଛି, ଆଉ ଖାସ କରି ଏ ରିପୋର୍ଟ ଆସିଛି ଯେ ଗଲା ବର୍ଷ ଜୁନ ଜୁଲାଇ ମାସରେ ତ୍ରିନାଥ ବଜାର ଆଉ ବରମୁଣ୍ଡା ହାଉସିଂ ବୋର୍ଡ ଏରିଆରେ ପ୍ରାୟ 50 ଜଣ ଲୋକ ୟାଙ୍କ ହୋଟେଲରୁ ୟାଙ୍କ ଜଳଖିଆ ଦୋକାନରୁ ଜଳଖିଆ ଖାଇ 6 ନମ୍ବର ମେଡିକାଲ ଦର୍ଶନ କରିଛନ୍ତି, ଏବଂ ଡାକ୍ତର କହିଛନ୍ତି କମନ୍ ଜିନିଷ ସମସ୍ତଙ୍କର ଯେ ହରିବାବୁ ଦୋକାନରୁ ଆମେ ଖାଇଛୁ। ଶୁଣନ୍ତୁ, ହରିବାବୁ ଦୋକାନ ନାଁରେ ସବୁ ଦେଇଦେଲେ ହବ ନାହିଁ, ମୋ କଥା ଶୁଣନ୍ତୁ। ଆପଣଙ୍କ ଦୋକାନରୁ ହାଉସିଂ ବୋର୍ଡ ଯୋଉ ମୁଁ ଏରିଆରେ ଦୋକାନ କରିଛି, ତ୍ରିନାଥ ବଜାର ସେଇଠି ପାଖରେ ଅଛି ଜଗନ୍ନାଥ ବିହାର, ସେ ଯୋଉ ରାସ୍ତାଘାଟ ବର୍ତ୍ତମାନ ସ୍ୱରେଜ କାମ ପାଇଁ ଯାହା ପରିସ୍ଥିତି ହେଇଛି, ଜଗନ୍ନାଥ ବିହାରକୁ ବର୍ତ୍ତମାନ ଯୋଉ ଲୋକ ଯିବ କିମ୍ବା ଯାଉଛନ୍ତି, ତାଙ୍କୁ ଜଗନ୍ନାଥ ଭଳିଆ ଲାଗୁଛି, ପହଣ୍ଡି କଳିକି ଗଲା ଭଳିଆ ସେ ରାସ୍ତା ଯେମିତି ହେଇଛି, ରାସ୍ତାରେ ଟିକେ ବର୍ଷା ବେଙ୍ଗ ମୁତି ଦେଲେ ଆଣ୍ଠିଏ ପାଣି ଆଣ୍ଠିଏ ପାଣି, ତ ସେ ପରିସ୍ଥିତି ଭିତରେ ସେଟା ଟ୍ୟୁବୱେଲ ଭିତରେ ବି ପଶୁଛି, କୂଅ ଭିତରେ ବି ପାଣି ପଶିଯାଉ ପଶୁଛି, ସେଇ ପାଣିକି ଆଣିକି ମୁଁ ବରା କରୁଛି। ଇଏ ଏପ୍ରିଲ ଡିସେମ୍ବର ସେପ୍ଟେମ୍ବର ନାଳ ପାଣି ଆଣିକି ମୁଁ କେମିତି ଜାଣିବି? ମୁଁ ତ ପାଇପ୍ ପାଣି କୂଅରୁ ଆଣୁଛି, କୂଅରୁ କୂଅରେ କଣା ଥାଇକି ଯଦି ଲେଟ୍ରିନ୍ ପାଣି ଗଳିବ ମୁଁ ସେଥିପାଇଁ ତାମାନେ ସେଟା ପାଣି ପାଇଁ ହେଇଛି ଆପଣ କହୁଛନ୍ତି? ଆପଣଙ୍କର ପେଟର ଯାବତୀୟ ରୋଗ ଜଣ୍ଡିସ ଇଏ ସବୁ ଦୂଷିତ ଜଳ କାରଣରୁ ହୁଏ, ଇଏ କମ୍ପ୍ଲେନ୍ଟା ମୋତେ ନ କରିକି ଆପଣ ଜଳ ବିଭାଗକୁ କରନ୍ତୁ, ଜଗନ୍ନାଥ ବିହାର ବରମୁଣ୍ଡା ହାଉସିଂ ବୋର୍ଡ ତ୍ରିନାଥ ମାର୍କେଟରେ ପାଣି କାହିଁକି ଜମିକି ରହୁଛି, ଭୁବନେଶ୍ୱର ମେୟରକୁ କମ୍ପ୍ଲେନ୍ କରନ୍ତୁ, ହରି ଭାଇ କି ନୁହଁ, ଓ ଏଥିରେ ଆପଣଙ୍କର ଦୋଷ ନାହିଁ କିଛି। ଆଚ୍ଛା ଠିକ୍ ଅଛି, ଆପଣଙ୍କ ନାଁରେ ସବୁ ଅଭିଯୋଗ ତ ମୁଁ ଆପଣଙ୍କୁ କହିଲି, ଏବେ ମୁଁ ବିଚାରପତିଙ୍କୁ ଅନୁରୋଧ କରିବି, ସବୁ ଯୁକ୍ତି ଶୁଣି ସାରିଲା ପରେ ଅଭିଯୁକ୍ତଙ୍କର ଆପଣଙ୍କର ସବୁ ପ୍ରଶ୍ନ ଶୁଣି ସାରିଲା ପରେ ଆପଣଙ୍କର ଦିଅନ୍ତୁ, ଆପଣଙ୍କର ବିଚାର ଶୁଣାନ୍ତୁ। ହରିହର ସାହୁ, ଆଜ୍ଞା, ଆପଣଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଗୁଡ଼ିକ ଅତି ଗୁରୁତର। ଆଜ୍ଞା, ଭେଜାଲ ଜିନିଷ ବିକ୍ରି କରନ୍ତି, ଆଜ୍ଞା, ବାସି ଜିନିଷ ଦେଇ ଗରାଖମାନଙ୍କୁ ମଧ୍ୟ ଠକନ୍ତି, ଆପଣ ସେଥିରେ କାହାର ଖରାପ ହୁଏନି, ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଖାଦ୍ୟ ଜିନିଷ ପରିବେଷଣ କରନ୍ତି, ଆଜ୍ଞା, ନିଜେ ମଧ୍ୟ ଅପରିଷ୍କାର ରହନ୍ତି, ମଇଳା ହାତରେ ବା ଅଇଁଠା ହାତରେ ଖାଦ୍ୟ ପ୍ରସ୍ତୁତ କରନ୍ତି, ଶସ୍ତା ତେଲ ମଧ୍ୟ ବ୍ୟବହାର କରନ୍ତି, ଯେଉଁଟା ଲୋକମାନେ ରୋଗର ଶିକାର ହୁଅନ୍ତି ସେଥିପାଇଁ, ଆଜ୍ଞା, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ସେମାନେ ମଝିରେ ମଝିରେ ହରି ସାହୁଙ୍କ ଦୋକାନ ପରିଦର୍ଶନ କରି କରନ୍ତୁ, ଭେଜାଲ ଜିନିଷ ନଷ୍ଟ କରନ୍ତୁ, ତେଲ ରେଟ୍ ବଢ଼ିଯାଇଛି, ବରା ରେଟ୍ ନ ବଢ଼େଇକି ଆସିକି ସ୍କ୍ୱାଡ୍ ଚେକିଂ କରନ୍ତୁ। ଆଉ ଗୋଟିଏ କଥା ଆପଣଙ୍କୁ ସଚେତନ କରାହେଉଛି, ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣ ଦୃଷ୍ଟି ଦେବା ଉଚିତ, କେବଳ ନିଜେ କେମିତି ଲାଭ କମେଇବେ ସେଥିପ୍ରତି ଆପଣ ଦୃଷ୍ଟି ଦେଉଛନ୍ତି। ସମସ୍ତ ଅଭିଯୋଗକୁ ବିଚାରକୁ ନେଇ ଅଦାଲତ ଆପଣଙ୍କୁ 2,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରୁଛି, ଯେଉଁଟାକି ଆପଣ 7 ଦିନ ଭିତରେ ଦାଖଲ କରିବେ, ଆଜ୍ଞା, ଅଦାଲତର କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ରହିଲା। ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି, ବାପକୁ ନ ପୋଷି ଦାଦିକି ପୋଷୁଛୁ, କାହାର ହେଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି, ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ।
ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୁରେଇବା, ନୋଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମିଶିନି ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ, ଆଉ କ'ଣ, ଏଇ ତ କଥା ଆମ ବଞ୍ଚିବାର, ଆମ ଜୁଝିବାର ଆଉ ପାରିବାର। ଆରେ ସାଙ୍ଗ, ତୁ ମିଛ କହୁନୁ ତ?